ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟର ସିଦ୍ଧେଶ୍ୱର ପରିଡ଼ା। ଆଜି ଆପଣମାନଙ୍କ ସମ୍ମୁଖରେ ସ୍ୱଲିଖିତ ଗଳ୍ପ ସାଗରରୁ ସଂଗୃହୀତ ଈର୍ଷା, ଏକ କ୍ଷୁଦ୍ର ତଥା ମାନବଧର୍ମୀ ଗଳ୍ପର ଉପସ୍ଥାପନା କରିବାକୁ ଯାଉଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ଲେଖାଟି ନିଶ୍ଚିତ ଭାବେ ଭଲ ଲାଗିବ। ଆସନ୍ତୁ, ଗପ ବିଷୟରେ କିଛି ଜାଣିବା। ତା ସହ ଦେଖା ହୁଏ କଲେଜ ରାସ୍ତାରେ। ଦୁଇ ଜଣ ପରସ୍ପର କଥା ହୋଇ ଆସନ୍ତି। କେତେ ଖୁସି, କେତେ ଆନନ୍ଦ! ଈର୍ଷା ଲାଗେ ତାଙ୍କର ଏ ସମ୍ପର୍କ ଦେଖି। କେବେ ଯେ ମୁଁ ତାକୁ ଭଲ ପାଇ ବସିଲି, ତା ବି ଜାଣେ ନା। ସ୍ୱାର୍ଥପର ହୋଇଗଲି ତା ପ୍ରେମ ପାଇଁ। ଆଉ ଦିନେ ମୋ ପ୍ରେମକୁ ମୁଁ ହାସଲ କରିନେଲି। ସାରା ଜୀବନର ଦୁଃଖ ସାଉଁଟିବା ଅପେକ୍ଷା ବାଛି ନେଇଥିବା ବାଟଟି ବହୁ ଗୁଣେ ଭଲ ଥିଲା। ଆଜି ମୁଁ ବି ଏକ ବାଜି ଜିତି ଯାଇଛି ଭାଗ୍ୟ ସହ ଲଢ଼େଇ କରି। ସତ କଥା, ସେଦିନର ସେ କୁମ୍ଭୀର କାନ୍ଦଣା ମୋ ପ୍ରେମକୁ ନିଜର କରିନେଇଥିଲା ଆଉ ବାଧ୍ୟ କରିଥିଲା ତାକୁ ଭରସାର ଏଇ ହାତ ଧରିବାକୁ। ହଁ, ସେଦିନ ତା ପ୍ରେମ ଚକ ତଳେ ଚାପି ହୋଇ ଚିତ୍କାର କରୁଥିଲା ଆଉ ମୁଁ ଦୂରରେ ଥାଇ ଅପେକ୍ଷା କରିଥିଲି ଗାଡ଼ିଟିର ଶେଷ ଚକ